ଲକ୍ଷ୍ମୀପୁର ଗାଁରେ ଗୋଟେ ଗରିବ ପରିବାରରେ ଜନ୍ମ ହେଲା ସଚିନ। ତାଙ୍କ ପିତା ଦିନକୁ ହାଡ଼ଭାଙ୍ଗା ପରିଶ୍ରମ କରୁଥିଲେ, କିନ୍ତୁ ଘରେ କେବେ କେବେ ଭାତ ଖାଇବାକୁ ମଧ୍ୟ ମିଳୁନଥିଲା। ଛୋଟ ଦିନରୁ ସଚିନ ଦେଖୁଥିଲେ ମା ରୋଗୀରେ ପୀଡ଼ିତ ଥିଲେ ମଧ୍ୟ ଡାକ୍ତରଙ୍କୁ ଦେଖାଇବା ପାଇଁ ଟଙ୍କା ନଥିଲା। ସେଇଥିରୁ ତାଙ୍କ ମନରେ ଗୋଟେ ସ୍ୱପ୍ନ ଜନ୍ମ ନେଲା, ମୁଁ ଗୋଟେ ଡାକ୍ତର ହେବି, ଯେମିତିକି ଗରିବ ଲୋକଙ୍କୁ ଚିକିତ୍ସା କରିପାରିବି। ସ୍କୁଲରେ ପଢ଼ିବା ସହଜ ନଥିଲା। କେବେ ବହି କିଣିବାକୁ ଟଙ୍କା ନଥିଲା, କେବେ ବିଦ୍ୟୁତ ନଥିଲା। ରାତିରେ ସେ ଦୀପ ଆଲୋକରେ ବସି ପଢ଼ୁଥିଲା, କିନ୍ତୁ ସେ ସ୍ୱପ୍ନକୁ କେବେ ଛାଡ଼ି ଦେଇନଥିଲା। ଗାଁରେ ଲୋକେ କହୁଥିଲେ, ଗରିବର ପୁଅ ଡାକ୍ତର, ସେ କେବେ ବି ସମ୍ଭବ ନୁହେଁ। କିନ୍ତୁ ସଚିନ ସେଇ କଥାକୁ ହତାଶାରେ ନୁହେଁ, ପ୍ରେରଣାରେ ପରିଣତ କଲା। ଦିନରେ ସେ ପଢ଼ୁଥିଲା, ରାତିରେ ଚା ଦୋକାନରେ କାମ କରୁଥିଲା। ଖେଳିବା ଆଉ ବୁଲିବା ସବୁକିଛି ଛାଡ଼ି ଦେଇଥିଲା, କେବଳ ପଢ଼ା ଓ ସ୍ୱପ୍ନରେ ମଗ୍ନ ହେଲା। ପରିଶ୍ରମ, ନିଷ୍ଠା ଓ ମା ବାପାଙ୍କ ଆଶୀର୍ବାଦରେ ସେ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଯୋଗ୍ୟ ହେଲା। ଏବଂ ସେହି ଦିନଟି ଆସିଲା, ରେଜଲ୍ଟ ଡେ। ସଚିନ ଫଳାଫଳର ତାଲିକାରେ ନିଜର ନାଁ ଦେଖିଲା। ସେ ଏମବିବିଏସରେ ସଫଳତା ହୋଇପାରିଛି। ଆଜି ସଚିନ କେବଳ ଗୋଟେ ଡାକ୍ତର ନୁହେଁ, ସେ ଗରିବଙ୍କ ଆଶା। ଯେଉଁଠି ପଇସାର ଅଭାବ, ସେଠି ପ୍ରଥମେ ପହଞ୍ଚି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଏହି ସଚିନଙ୍କ ସତ୍ୟ କାହାଣୀରୁ ଆପଣମାନେ କ'ଣ ଶିଖିଲେ, କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ।